ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଶହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜ, ଯିଏକି ବର୍ତ୍ତମାନ ତାଙ୍କର 50 ବର୍ଷ ପୂର୍ତ୍ତି ହୋଇଛି। ଯେତେବେଳେ ଆଦ୍ୟ ସେବକ ହିସାବରେ ମହାପ୍ରଭୁଙ୍କ ସେବାରେ ଯୋଗଦେଲେ, ଗତକାଲି 7 ତାରିଖରେ ତାଙ୍କର 50 ବର୍ଷ ପୂର୍ତ୍ତି, ମାନେ ମହାପ୍ରଭୁଙ୍କ ସେବାରେ କେତେ ସିଏ ନିଜକୁ ବିନିଯୋଗ କରିଛନ୍ତି। ସାଧାରଣତଃ ଗୋଟେ ସେବକ ପରିବାରରେ ଯେକୌଣସି ସେବକ ଯଦି 40 ବର୍ଷ ବା 4 ଦଶନ୍ଧି ଧରି ସେବା କଲା, ତାହେଲେ ସିଏ ଦେବତା ତୁଲ୍ୟ, ତାଙ୍କୁ ଜ୍ଞାନ କରାଯାଏ। ଗଜପତିଙ୍କର 50 ବର୍ଷ ସେବା, ବ୍ରତ ପନ୍ୟନ ସଂସ୍କାର ପରେ ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ବିଷୟରେ ଆମେ କ'ଣ ବା କହିପାରିବା, ଯାହାକୁ କି ସାଧାରଣତଃ କୌଣସି ପ୍ରକାର ରାଜନୀତିରେ ବର୍ତ୍ତମାନ ସେ ଯାଇନାହାନ୍ତି। ଏବଂ ତାଙ୍କର ଗୋଟେ ଆଧ୍ୟାତ୍ମିକ ବିଜୟ ବପନ ହୋଇଛି। ତାଙ୍କର ଯେତେବେଳେ ଦଦେଇ ଥିଲେ କଳାହାଣ୍ଡିର ଯିଏ ରାଜା ଥିଲେ, ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ଶ୍ରୀମଦ୍ ଭଗବତ ଗୀତାର କେତେ ଗୁଡ଼ିଏ ପାଠ୍ୟପୁସ୍ତକ ତାଙ୍କର ବହି ଥାକ ଆଲିମିରାରୁ ଯେତେବେଳେ ସେ ଘାଣ୍ଟିଛନ୍ତି, ସେତିକିବେଳେ ତାଙ୍କର ଆଧ୍ୟାତ୍ମିକ ବିଜୟ ବପନ ହୋଇଥିଲା। ସେ ଆଧ୍ୟାତ୍ମିକ ରାସ୍ତାରେ ପାଦ ବଢ଼େଇଥିଲେ। ସମ୍ଭବତଃ ତାଙ୍କର ସେତେବେଳେ ବୟସ ବିଶେଷ ହୋଇନଥିଲା। 1953 ମସିହାରେ ଜନ୍ମଗ୍ରହଣ କରିଥିଲେ ଗଜପତି, ଏବଂ 17 ବର୍ଷ ବୟସରେ ବର୍ତ୍ତମାନ ସିଏ ବ୍ରତପନୟନ ହୋଇକରି ଗଜପତି ହିସାବରେ ଶାଢ଼ୀ ବନ୍ଧେଇଥିଲେ, ସେବାରେ ଅଗ୍ରାଧିକାର ପ୍ରାପ୍ତ ହୋଇଥିଲେ। 1999 ମସିହାରେ ସେ ଆକୃଷ୍ଟ ହୋଇଥିଲେ ସ୍ୱାମୀ ଚିନ୍ମୟାନନ୍ଦ ଏବଂ ସ୍ୱାମୀ ଚିଦାନନ୍ଦ, ଯିଏକି ବିଶ୍ୱରେ ଅଦ୍ୱିତୀୟ ଦିବ୍ୟ ଜୀବନ ସଂସ୍ଥାର ଯିଏ ସଂସ୍ଥାପକ, ସ୍ୱାମୀ ଶିବାନନ୍ଦଙ୍କର ପଟଶିଷ୍ୟ ଯିଏ ଥିଲେ ମୁଖ୍ୟ ଶିଷ୍ୟ, ସେହି ଚିଦାନନ୍ଦଙ୍କ ଧର୍ମରେ ରାଣୀମା ନୀଳାବତୀ ପାଟମହାଦେଈ ଏବଂ ଗଜପତି ସେଥିରେ ଯୋଗ ଦେଇଥିଲେ। ଯୋଗ ଦେଲା ପରେ ଏ କଥା ଆମେ କାହିଁ ଏଠାରେ ଉଲ୍ଲେଖ କରୁଛେ, କାହିଁକିନା ପ୍ରତାପ ରୁଦ୍ରଦେବ ଯେତେବେଳେ ଶାସନ କରିଥିଲେ, ସେହି ଗଜପତିଙ୍କ ବଂଶକୁ ଆମେ ଫେରିଯିବା। ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଦୀକ୍ଷା ନେଇଥିଲେ ପ୍ରତାପ ରୁଦ୍ରଦେବ, ଏବଂ ତା ପରବର୍ତ୍ତୀ ଇତିହାସରେ ଆଉ କୌଣସି ରାଜା ଏମିତି କୌଣସି ଗୁରୁଙ୍କୁ ବର୍ତ୍ତମାନ ଦୀକ୍ଷା ପାଇନାହାନ୍ତି, ଯିଏକି ଗଜପତି ହେଉଛନ୍ତି ପ୍ରଥମ ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ। ତାଙ୍କର ଭକ୍ତିଭାବରେ ସିଏ କେତେ ନିପୁଣ, ସାରା ଓଡ଼ିଶାର ଜନସାଧାରଣ ଜାଣିଥିବେ। କାହିଁକିନା ମହାପ୍ରଭୁ ଯେତେବେଳେ ଅଚଳ ମହାମେରୁ ନନ୍ଦିଘୋଷ ଉପରକୁ ଉଠୁନଥିଲେ, ସେତେବେଳେ ବିନା ମେହନାରେ ପାଦରେ ଚାଲି ଚାଲି ରାଜନଗରରୁ ଯାଇକରି ମହାପ୍ରଭୁଙ୍କ ପିଠି ଆଉଁସେଇ ଦେଇକରି ଯିଏ ଗଜପତି ରଥ ଉପରକୁ ତାଙ୍କୁ ଉଠାଇ ଦେଇଥିଲେ, ଯେ ମହାପ୍ରଭୁ ଡେରି ହେଉଛି, ବିଳମ୍ବ ହେଉଛି, ଆପଣ ଏଥର ରଥାରୂଢ଼ ହୁଅନ୍ତୁ ବୋଲି ନିବେଦନ କରିଥିଲେ, ସେହି ଗଜପତି ଏବେ ସେବା କରୁଛନ୍ତି ମହାପ୍ରଭୁଙ୍କର। ଏବଂ ତାଙ୍କ ପ୍ରତି ସାରା ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ସେ ସାଧୁସନ୍ଥ ପ୍ରିୟ, ସେ ଚୈତନ୍ୟ ବାବାଜୀଙ୍କ ଠାରୁ ମଧ୍ୟ ଯେତେ ସବୁ ଦିବ୍ୟ ଜୀବନର ସାଧୁସନ୍ଥ ହିମାଳୟରୁ ଆସିଥାନ୍ତି, ସମସ୍ତ ସାଧୁସନ୍ଥଙ୍କର ପ୍ରିୟ ସିଏ ଥାନ୍ତି। ତେଣୁ ମୁନି ଋଷି ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ବଶିଷ୍ଠ ମୁନିଙ୍କର ପରାମର୍ଶରେ କାର୍ଯ୍ୟ କରୁଥିଲେ, ଗୁରୁ ବାଲ୍ମୀକି, ବଶିଷ୍ଠ, ସନକ, ସନତା ଆଦି ସମସ୍ତ ସାଧୁସନ୍ଥ ପରିବେଷ୍ଟିତ ରହୁଥିଲେ, ଆମର ପୁରୀର ଗଜପତି ମଧ୍ୟ ସାଧୁସନ୍ଥ ପ୍ରିୟ। ଏବଂ ସେ ଗଙ୍ଗାରାମ ଦାସ, ଯିଏକି ସାନଛତା ମଠର ମହନ୍ତ ମହାରାଜ ଥିଲେ, ପ୍ରବାଦ ଅଛି ଆକାଶରେ ମେଘକୁ ଅନେଇକରି ଯିଏ କହିଦେଉଥିଲେ ବୃଷ୍ଟି ହେବା ପାଇଁ, ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ଏବଂ ପଦବ୍ରଜରେ ସେ ଚାଲି ଚାଲିକରି ଯାଉଥିଲେ ଗଙ୍ଗା କୂଳେ କୂଳେ ବଦ୍ରୀନାଥ ପର୍ଯ୍ୟନ୍ତ 4 ମାସ ଲାଗୁଥିଲା ଚତୁର୍ମାସରେ ଗମନ କରୁଥିଲେ, ତାଙ୍କଠାରୁ ମଧ୍ୟ ଦୀକ୍ଷା ପ୍ରାପ୍ତ ହୋଇଥିଲେ ଗଜପତି। ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ଚିଦାନନ୍ଦ, ଯିଏକି ସ୍ୱାମୀ ଶିବାନନ୍ଦଙ୍କର ପଟଶିଷ୍ୟ, ତାଙ୍କର ମଧ୍ୟ ଦୀକ୍ଷା ନେଇଥିଲେ। କୁହାଯାଏ ଯେ ସ୍ୱାମୀ ଚିଦାନନ୍ଦ ଏଭଳି ଶକ୍ତିଶାଳୀ ସାରା ବିଶ୍ୱରେ, ଯିଏକି ବର୍ତ୍ତମାନ ଯାହା ଇଚ୍ଛା କରିବେ ତାହା କରିଦେଇପାରିବେ, କିନ୍ତୁ ଭଗବାନଙ୍କର ଇଚ୍ଛା ବିରୁଦ୍ଧରେ ସେ କିଛି କରିବେନି ବୋଲି ପ୍ରମାଣ କରିଦେଇଛନ୍ତି। ସେ ଚାହିଁଲେ ସୂର୍ଯ୍ୟର ପରିକ୍ରମଣ ଗତିକୁ ମଧ୍ୟ ରୋକି ଦେଇପାରନ୍ତି ତାଙ୍କ ଇଚ୍ଛା ବଳରେ। ଏଭଳି ଭାବରେ ଯେ ପ୍ରତୀୟମାନ ଥିଲେ, ବାଲିଗୁହାଳି ଆଶ୍ରମ ଯେଉଁ ହେଇଥିଲା ପୁରୀର ଉପକଣ୍ଠରେ, ସେ ବାଲିଗୁହାଳିରେ ଯେଉଁ ଚିଦାନନ୍ଦ ଶାନ୍ତି ଆଶ୍ରମ, ସେଥିରେ ମଧ୍ୟ ମୁଖ୍ୟ ପୃଷ୍ଠପୋଷକ ଥିଲେ ଗଜପତି ମହାରାଜା। ଏବଂ ସେହି ଗଜପତିଙ୍କ ବିଷୟରେ ଯାହା କହିଲେ ମଧ୍ୟ ତାହା କମ୍ ହେବ। ଆଉ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ହୋଇଛନ୍ତି, ଯିଏକି ବର୍ତ୍ତମାନ ଆଇନର ଛାତ୍ର ଥିଲେ, ଏଠାରେ ନୁହଁ, ସୁଦୂର ଚିକାଗୋ ସହରରେ ମଧ୍ୟ ଆଇନ ପାଠ୍ୟପୁସ୍ତକ ପାଠ ପଢ଼ିକରି ମଧ୍ୟ ଅଭ୍ୟାସ ଜାରି ରଖିଥିଲେ। ସୁପ୍ରିମକୋର୍ଟର ଯିଏ ପ୍ରାକ୍ତନ ମୁଖ୍ୟ ବିଚାରପତି, ତାଙ୍କ ନିକଟରେ ପାଠ ପଢ଼ୁଥିଲେ, କିନ୍ତୁ ତାଙ୍କୁ ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବମାନେ କହିଲେ ଯେ ଗଜପତି ଯେତେବେଳେ ମୁଖ୍ୟ ବିଚାରପତିଙ୍କ ଅନୁରୋଧ କରନ୍ତି, ମାଇ ଲର୍ଡ଼ ବୋଲି ସମ୍ବୋଧନ କରାଯାଏ, କିନ୍ତୁ ଗଜପତିଙ୍କ କ୍ଷେତ୍ରରେ ତାହା ନିଆରା। ମାଇ ଲର୍ଡ଼ ଅର୍ଥାତ୍ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କେବଳ ସେ ମାଇ ଲର୍ଡ଼ ବୋଲି ସମ୍ବୋଧନ କରିପାରିବେ। ସେଥିପାଇଁ ସେ ପ୍ରଫେସନ୍ ବା ସେ ଓକିଲାତି ବ୍ୟବସାୟକୁ ସେ ତ୍ୟାଗ କରିଥିଲେ, ଏବଂ ଆଜି କେବଳ ମହାପ୍ରଭୁଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏବଂ ସେଥିପାଇଁ
कोटी ओडियार मौड़मणि जदि कहुए महाप्रभु श्रीजगन्नाथ एवं कोटी ओडियार जदि से ही भाव में आउ जदि क्या देखा जाए सी हूँ चलती विष्णु अर्थात से ही गजपति महाराज को बोली लोक आजिका दिन में बुझुथांति आ महाप्रभु सेवा को ही निजे प्राधान्य अंजलि जल भरी पीऊ बलकल कर बसन सचिपति पद तुच्छ मणुवी थे तुम्भ सन्निध्यान तर पूर्वज मैंने महाप्रभु को जो प्रार्थना करज गजपति से ही प्रार्थन व्रती महाप्रभुं सेवार निजक नियोजित करिछंती।